ପାଣି ପାଇଁ ମାଆମାନେ ଭଉଣୀମାନେ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି, ଗୋରା ବାଲ୍ଟି କାଖେଇକିରି ଯାଉଛନ୍ତି, କିଏ ଚୁଆରୁ ବେଲାରେ ତାକୁ ପିଛୁଳି ପିଛୁଳିକିରି ପାଣି ସଂଗ୍ରହ କରୁଛି, ଏବଂ ପାଣିରେ କେଉଁଠି ଲବଣାକ୍ତ ଅଂଶ ଅଛି, କେଉଁଠି ଫ୍ଲୋରାଇଡ଼ ଅଛି, ଏବଂ ପାଣି ପାଇଁ ବିଭିନ୍ନ ଅଞ୍ଚଳରେ ମହାମାରୀ ହେଉଛି, ପାଣି ପାଇଁ କାହାର ଦାନ୍ତ ନଷ୍ଟ ହେଉଛି, କାହାର ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। ଇଏ ସମସ୍ତ କଥା ଉତ୍କଟ ଚିତ୍ର ଏବଂ ବିକଟାଳ ଚିତ୍ର ଆପଣମାନେ ବିଭିନ୍ନ ଟିଭିରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ଏବଂ ଇଏ ସବୁ ଭିତରେ ଓଡ଼ିଶାରେ ଯେଉଁ 2019ରୁ ଜଳଜୀବନ ମିଶନ ଭାରତ ସରକାର ଯେଉଁଟା କରିଛନ୍ତି ସେଥିରେ 88.33 ଲକ୍ଷ ଗ୍ରାମୀଣ ପରିବାରକୁ ଜଳ ଯୋଗାଣର ଲକ୍ଷ୍ୟ ଥିଲା, ଏବଂ ଲକ୍ଷ୍ୟ ଥିଲା 2024 ସୁଦ୍ଧା ସମସ୍ତ ପରିବାରକୁ ପାଣି ଦିଆଯିବ। ଅଦ୍ୟାବଧି 47.83 ଲକ୍ଷ ପରିବାରକୁ ଏପର୍ଯ୍ୟନ୍ତ ମଧ୍ୟ ଜଳ ଯୋଗାଣ କରାଯାଇପାରିନାହିଁ, ଏବଂ ଯଦି ଆପଣମାନେ ଦେଖିବେ ଯେ କେନ୍ଦ୍ରୀୟ ଅନୁଦାନ କିଛି କମ୍ ନାହିଁ, କେନ୍ଦ୍ରୀୟ ଅନୁଦାନ କଥା ଯଦି ଦେଖିବା 3,323 କୋଟି ଟଙ୍କା ଜଳ ଜୀବନ ମିଶନରେ ଓଡ଼ିଶାକୁ ମିଳିଥିଲା ବେଳେ ପଞ୍ଚଦଶ ଅର୍ଥ କମିଶନ ସିଏ ଯେଉଁ ଖସଡ଼ା ତିଆରି କରିଛନ୍ତି ସେଥିରେ 5 ବର୍ଷ ଭିତରେ 5,280 କୋଟି ଟଙ୍କା ରାଜ୍ୟ ସରକାରକୁ ଉପଲବ୍ଧ ହେବ। 3,323 କୋଟି ଟଙ୍କାରୁ ଯାହା କହୁଥିଲେ 838 କୋଟି ଟଙ୍କା ବିନିଯୋଗ ନ ହୋଇକି ଫେରିଗଲା, ଏପଟେ ଲୋକ ଡହକ ବିକଳ ହେଉଛନ୍ତି ପାଣି ପାଇଁ, ପାଣି ପାଉନାହାନ୍ତି, ଏବଂ ରାଜ୍ୟର ହାରାହାରି 56% ଗ୍ରାମ ଏପର୍ଯ୍ୟନ୍ତ ମଧ୍ୟ ପାନୀୟ ଜଳରୁ ବଞ୍ଚିତ ହୋଇଛି। ପର୍ଯ୍ୟାପ୍ତ ଅର୍ଥ ମିଳୁଛି କିନ୍ତୁ ତାକୁ ବିନିଯୋଗ କରାଯାଉନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯଦି ଦେଖିବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ଉଭୟ ଯେଉଁ ଅର୍ଥ ବିନିଯୋଗ କରିବା କଥା ସେ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ପର୍ଯ୍ୟାପ୍ତ ଥିଲାବେଳେ ଚଳିତ ବର୍ଷ ଯେଉଁ 21-22 ବର୍ଷ ରାଜ୍ୟ ସରକାର ତାଙ୍କ ଅଂଶ ମାତ୍ର 21 କୋଟି ଟଙ୍କା ଦେଇଛନ୍ତି, ଏବଂ ଯେଉଁ 1200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦେବା କଥା ତାହା ଦେଇପାରିନାହାନ୍ତି। ଅଭିଯୋଗ ବିଭିନ୍ନ ସମୟରେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଅନୁଦାନ ଦେଲାନି, କିନ୍ତୁ 3ଟି ବିଭାଗ କଥା କହିଲି, ଜଳସେଚନ କଥା କହିଲି, କୃଷି ବିଭାଗ କଥା କହିଲି, ଏବଂ ଜଳ ଜୀବନ ମିଶନ କଥା କହିଲି। 3-3ଟି ବିଭାଗରେ ଶହ କୋଟି ଟଙ୍କା ରାଜ୍ୟ ସରକାର ସରେଣ୍ଡର କରୁଛନ୍ତି, ଏବଂ ଯେଉଁ କିଛି ଗାଁରେ ଯାହା କାମ ହୋଇଛି ସେ କାମ ଆପଣ ଦେଖିବେ ଅଧା ପନ୍ତରିଆ, କେଉଁଠି ପାଇପ୍ ଉପରେ ଥୁଆ ହୋଇଛି, କେଉଁଠି ପାଇପ୍ ଅଛି ବିଦ୍ୟୁତ ନାହିଁ, କେଉଁଠି ଆପଣଙ୍କର ସୌରଶକ୍ତି ସମ୍ପନ୍ନ ପମ୍ପ ଚାଳିତ ହେବ ବୋଲି କୁହାଗଲା। ମୋ ଅଞ୍ଚଳରେ 4-5ଟି ମାନେ ବଡ଼ ବଡ଼ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୌରଶକ୍ତି ଯେଉଁ ପାଇପ୍ ସେ ସମ୍ପୂର୍ଣ୍ଣ ଭାବରେ ଅଚଳ ଅଛି, ସାରା ଓଡ଼ିଶାରେ ସେଭଳି ଅନେକ ମଧ୍ୟ ଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ 2019ରେ ଯେଉଁ ଶୁଭ ଦେଲେ ସେ ଶୁଭରେ ସେ କହିଲେ ଯେ 2024ରେ ଯାହା କେନ୍ଦ୍ର କହିଲା ତାକୁ ହିଁ ସେ କେବଳ ଦୋହରାଇଲେ ଯେ ଆମେ 2024 ସୁଦ୍ଧା ଦେବୁ ପାଣି ଦେବୁ, ଏବଂ ଯେତିକି ଆପଣଙ୍କର ଶୁଭ ଦିଆଗଲା ସିଏ ଶୁଭରୁ ଅଧାରୁ ଅଧିକ ମେଗା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଅର୍ଥ ଦିଆଯାଇଛି, ଅର୍ଥ ଖର୍ଚ୍ଚ କରାଯାଉନି, 19ରୁ ଅଦ୍ୟାବଧି ପ୍ରାୟ 2 ବର୍ଷ 2.5 ବର୍ଷ ହେଲା ପରେ ବି ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଅଚଳ ଅଛି। ଆଉ ଗୋଟିଏ କଥା, ଭୂବିଜ୍ଞାନୀମାନେ ଯାହା କହୁଛନ୍ତି ଓଡ଼ିଶାରେ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ କମି କମି ଯାଉଛି, ଏବଂ 2025 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଳାଭାବ ଦେଖାଯିବ, ଏକଥାକୁ ଭୂବିଜ୍ଞାନୀମାନେ
सूचना देले एवं से संपर्क में आपने गणमाध्यम रिपोर्ट प्रकाश कर जल जीवन मिशन जो मोटो से मोटो को कार्यकारी करिवार राज्य सरकार संपूर्ण व्यर्थ होती असफल होती राज्य सरकार इच्छा शक्ति ना एवं साधारण लोक सर्वनिम्न मौलिक आवश्यकता जहाँ माननीय प्रधानमंत्री दवाक चाहती से बासगृह कथा कहतु बा खाद्य कथा कहतु बा पानी जल मुंदिया देवा कथा कहतु से कथा को राज्य सरकार कार्यकारी कर संपूर्ण भाव में अपारग होती अकृतकार्य राज्य सरकार इच्छा शक्ति ना एक मु कह 56% माने घर को एपर्त पानी जल दि जापारा एवं मान्यवर जी पंचायत एवं ग्राम जल एवं परिम मंत्री से विधानसभा कहले जे आमे ठिकणा अभाव कार्य कर ठीक समय दिजो ठीक समय केबे दिजो से कथा को आम जानवाक चाहूँ एवं सारा ओडिशा लोक जानवाक चाहते जो आप देखि जो पैसा आसूसी 3,323 कोटी टका कथा कहली 5,000 कोटी टका जो फिफ्टीन फाइनेंस कमिशन कथा कहली से प्राय 1,002 कोटी टका 21-22 वर्ष मिल सारी ये समस्त पैसा मिलवा पर भी राज्य सरकार वसुधा ना विभिन्न योजना करु से जो जल जीवन मिशन लोगो रहा कथा से लोगो को रखुना कौन सी गोटे जगार सारा ओडिशा रे जल जीवन मिशन रोग देखिए ना प्रधानमंत्री आवास योजना रे जो भाई भाव में विजु स्वर्गत विजु पट्टनायक फटो रोच कुड़िया विजु पक्का घर बोली कहा भाव में चंचकता कर ये प्रोग्राम को हड़प करोसी जगह लोग रखुना प्रत्येक गाँव में ग्राम्य जल एवं परिम कमिटी हवा कथा कौन सी गाँव में ग्राम्य परिम कमिटी करूना जो किसी जगह करपूर्ण अचल अच्छी लोक 25-30 जन लोक विभिन्न पर्यायर ये जल जीवन मिशन रे से कार्य करवा कथा एवं से ट्रेनिंग देवा कथा ना ट्रेनिंग दिहि ना लैबोरेटरी अच्छी ना जो जल परीक्षा हवा कथा से व्यवस्था करा ये समस्त कथा को आपण आगे रखा उचित मन कर द्वितीय कथा स्कूल एवं अंगनवाड़ी क्षेत्र सर्वभारतीय स्तर में 83% स्कूल को पानीय जल दिता बेले ओडिशा क्षेत्र में मात्र 67% एवं अंगनवाड़ी क्षेत्र में सर्वभारतीय क्षेत्र में 78% होगा बेले ओडिशा में मात्र 54% एवं ताधापतिया हाथ धोवापी बेसीन ना एवं पायखाना जो माने संपूर्ण पानी मिलवा कथा से पानी नहीं।